ଦେଖନ୍ତୁ ଆଜି ବିକାଶର ପରିପାଟୀ ଆପଣ ପ୍ରଶ୍ନ ପଚାରିଛନ୍ତି। ବିକାଶର ପର୍ଯ୍ୟାୟବାଚୀ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ମନେ ପକାନ୍ତୁ 2014 ପୂର୍ବରୁ ଯେଉଁ ନିର୍ବାଚନ ଘଟିତ ହେଉଥିଲା ଭାରତବର୍ଷରେ, ତାର ପର୍ଯ୍ୟାୟ ରହୁଥିଲା ଜାତିବାଦ, ପରିବାରବାଦ ଇତ୍ୟାଦି। କିନ୍ତୁ 2014 ପରେ ଏହି ପରିଭାଷାରେ ପରିବର୍ତ୍ତନ ହୋଇଛି। ତାହାପରେ ହିସାବ ହେଉଛି କିଏ କେତେ ପାଇଖାନା ଘର ଦେଇଛି, କିଏ କେତେ ବାସଗୃହ ଦେଇଛି, କିଏ କେତେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଛି ଲୋକଙ୍କୁ, ହର୍ ଘର୍ ନଲ୍ କିଏ କେତେ ଦେଇଛି, କିଏ କେତେ ପାଣି ଯୋଗାଇ ଦେଉଛି। ଏଇ ଯେଉଁ ବାର୍ତ୍ତାରେ ପରିବର୍ତ୍ତନ ହୋଇଛି, ନରେଟିଭ୍ରେ ଚେଞ୍ଜ ହୋଇଛି, ଇଏ ନରେନ୍ଦ୍ର ମୋଦିଙ୍କର ଆସିବା ପରେ ହୋଇଛି। ଇଏ ବହୁ ବଡ଼ ପରିବର୍ତ୍ତନ ଆଜ୍ଞା। ଭାରତବର୍ଷରେ ସମ୍ଭବ ନଥିଲା, ଆଗରୁ କେବଳ ଜାତି ଗଣନା ହେଉଥିଲା, ଏତେ ହିନ୍ଦୁ, ଏତେ ମୁସଲିମ, ଏତେ ଅମୁକ ଜାତି, ଏତିକି ଅମୁକ ଜାତି, ସେଇଥିପାଇଁ ଆମେ ଜିତିଯିବା। ଏବେ କିନ୍ତୁ କିଏ ଜିତିବ, ଯିଏ ଜନତା ପାଇଁ ସେବା କରିଛି, ଯିଏ ଦେଶ ପାଇଁ ବିକାଶ କରିଛି, ଆଉ ଏଇ ଚରିତ୍ରକୁ ଭାରତବର୍ଷର ରାଜନୀତିରେ ନେଇକି ଆସିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଁ ବି କହିବି, ମୁଁ ଯେଉଁ କ୍ୟାଣ୍ଡିଡ଼େଟ୍ ହୋଇଛି ପୁରୀରୁ, ଇଏ ସମ୍ବିତ ପାତ୍ର କ୍ୟାଣ୍ଡିଡ଼େଟ୍ ହୋଇନି। ମୁଁ ଆଜି ପୁରୀବାସୀଙ୍କୁ କହିବି, ସମସ୍ତଙ୍କୁ କହିବି, ଆଜ୍ଞା ସମ୍ବିତ ପାତ୍ରକୁ ନୁହଁ, ନରେନ୍ଦ୍ର ମୋଦି କ୍ୟାଣ୍ଡିଡ଼େଟ୍ ହୋଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।